ସମସ୍ତଙ୍କୁ ନମସ୍କାର। କୋଭିଡ଼ର ଦ୍ୱିତୀୟ ଲହର, ୟାକୁ ଆଖି ଆଗରେ ରଖି କିଭଳି ଭାବରେ ଆମେ ଏ ଭୟାବହତାରୁ ନିଜକୁ ରକ୍ଷା କରିପାରିବା, ସେଥିପାଇଁ ଅନେକ ସମୟରେ ଆମେ ଯେଉଁମାନେ ଅଭିଜ୍ଞ ଏବଂ ଅଧିକାରୀ, ସେମାନଙ୍କୁ ପ୍ରଶ୍ନ ପଚାରୁ ଏବଂ ସେମାନଙ୍କ ଠାରୁ ଉତ୍ତର ଚାହୁଁ ଯେ ଆମର କ'ଣ କରିବା ଦରକାର। ଆଜି ସେଇଭଳି କୋଭିଡ଼ର ଭୟାବହତାରୁ ନିଜକୁ ସୁରକ୍ଷିତ କରିବା ପାଇଁ ଯେଉଁ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ତା ଉପରେ ଆଲୋକପାତ କରିବେ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମହୋଦୟ। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍, ଆପଣ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବେ, ସାର୍। ଧନ୍ୟବାଦ, ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ର ଯେ ସେକେଣ୍ଡ ଫେଜ୍ ଅଛି, ସେ ବହୁତ ଗୁରୁତର, ବହୁତ ଭୀଷଣ ରୂପ ଧାରଣ କରିଛି ଓଡ଼ିଶାରେ ଏବଂ ତା ସେ ବି ବେଶୀ ଗୁରୁତର ଏବଂ ଭୀଷଣ ରୂପ ଧାରଣ କରିଛି ବାକି ଦେଶରେ। ଗତ 7-8 ଦିନ ଭିତରେ ମୁଁ ଓଡ଼ିଶାରେ ବହୁତ ଅଞ୍ଚଳ ବୁଲିଛି। ଆପଣମାନେ କେତେ ଲୋକ ଜାଣିଛନ୍ତି, ମଝିରେ 7 ଦିନ ପୂର୍ବ ମୁଁ ନୂଆପଡ଼ା ଜିଲ୍ଲା ଯାଇଥିଲି, କଳାହାଣ୍ଡି ଜିଲ୍ଲା ଯାଇଥିଲି ଏବଂ ବଲାଙ୍ଗୀର ଜିଲ୍ଲା ଯାଇଥିଲି। ଗତ ରବିବାରକୁ ମୁଁ ଭଦ୍ରକ ଜିଲ୍ଲା ଯାଇଥିଲି ଏବଂ ବାଲେଶ୍ୱର ଜିଲ୍ଲା ଯାଇଥିଲି। ଏ ସବୁ ଜିଲ୍ଲା ଗସ୍ତ କରିକି ଏବଂ ଅନ୍ୟ ରିଭ୍ୟୁ କରିକି ମୁଁ ଦେଖୁଛି, ବହୁତ ଲୋକ କୋଭିଡ଼ କଟକଣାକୁ ପାଳନ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ହେଲେ ବି ଗୋଟେ ସବଷ୍ଟାନ୍ସିଆଲ ନମ୍ବର ଅଫ୍ ଲୋକ ଅଛନ୍ତି, ଯେଉଁମାନେ କୋଭିଡ଼ କଟକଣାକୁ ପାଳନ କରୁଛନ୍ତି। ମୁଁ ତାଙ୍କୁ ଅପିଲ କରୁଛି କି ସେମାନେ କୋଭିଡ଼ କଟକଣାକୁ ପୁରା 100% ପାଳନ କରନ୍ତୁ। ବିଶେଷ କରି ତିନି ପ୍ରକାର। ଗୋଟେ, ଆମ ରାଜ୍ୟ ସରକାର ଯେ କରିଛନ୍ତି night curfew and weekend shutdown, specified ଏରିଆରେ ଅଛି, ଆପଣମାନେ ଜାଣନ୍ତି, ତାକୁ ଭଲ ଭାବରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି। ଦ୍ୱିତୀୟ, ମାସ୍କ ପିନ୍ଧିବା। ଆପଣମାନେ ଜାଣିଛନ୍ତି, ଏଟା ସବୁଠୁ ସୁଗମ ତରିକା ଅଛି କି କୋଭିଡ଼ ନ ବଢ଼େ। ଯଦି ଆମେ ସମସ୍ତେ ମାସ୍କ ପିନ୍ଧିବା ସବୁବେଳେ, କୋଭିଡ଼ ବଢ଼ିବ। ପୁରା ପୃଥିବୀରେ ଯେ ରିସର୍ଚ୍ଚ ହେଇଛି, ସାଇଣ୍ଟିଷ୍ଟ ମାନେ ସମସ୍ତେ କହୁଛନ୍ତି, ଏ ୱାନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କାମ ଅଛି, ମାସ୍କ ପିନ୍ଧିବା। ଯଦି ସମସ୍ତେ ସବୁବେଳେ ମାସ୍କ ପିନ୍ଧିବେ, କୋଭିଡ଼ ବଢ଼ିପାରିବ ନାହିଁ। ସେଥିପାଇଁ ମୋର ଅପିଲ ଅଛି କି ମାସ୍କ। ତୃତୀୟ ଅଛି ସୋଶାଲ ଡିଷ୍ଟାନ୍ସ, କେଉଁଠି ଗହଳି ନ କରିବା। ଆମ ମାର୍କେଟ ଏରିଆରେ ବହୁତ ଜାଗାରେ ବହୁତ ଗହଳି, ଅନ୍ୟ ବି ଇନଷ୍ଟିଟ୍ୟୁସନାଲ ସେଟିଂରେ ବହୁତ ଗହଳି ହେଉଛି। ଆମର ଗାଇଡେନ୍ସ କହୁଛି କି ପ୍ରେଫରେବଲି 2 ମିଟର ଦୂରିଆ एक दूसरे से ରହିବା କଥା। ବହୁତ ଜାଗାରେ, ବହୁତ ଇନଷ୍ଟିଟ୍ୟୁସନରେ, ବହୁତ ଦୋକାନୀରେ, ବହୁତ କୋଚିଂ ଇନଷ୍ଟିଟ୍ୟୁସନରେ ଏହାର ପାଳନ। ଦେଖନ୍ତୁ, ପୁଲିସର ସୃଷ୍ଟି କରାଯାଇଛି ବଡ଼ କାମ ପାଇଁ, କ୍ରାଇମ୍ ଧରିବା, ଚୋର ଧରିବା। ସେ କାମ କଲେ ଆମେ ବିଶେଷ ସାଟିସ୍ଫାକ୍ସନ୍ ପାଉ। ଆମ ପାଇଁ ସବୁଠୁ ସାଟିସ୍ଫାକ୍ସନ୍ର ଜିନିଷ ଥାଏ, ଯଦି ଗୋଟେ ଅନଡିଟେକ୍ଟେଡ୍ କ୍ରାଇମ୍ ହେଇଛି, ତାକୁ ଆମେ ଡିଟେକ୍ଟ କରୁଛୁ, କି ଗୋଟେ କ୍ରିମିନାଲ୍ ଅଛି, ଲକୁ ଇଭେଡ୍ କରୁଛି, ତାକୁ ଧରିଛୁ। ଏଇଟା ଆମର ପ୍ରୋଫେସନାଲ୍। ସେ କାମ କଲେ ଆମକୁ ଭାରି ଖୁସି। ଆପଣଙ୍କୁ ମାସ୍କ ନ ପିନ୍ଧିବା ପାଇଁ ଧରିବା, ଆପଣଙ୍କୁ ଗହଳି କରିବା ପାଇଁ ଧରିବା କିମ୍ବା ଆପଣଙ୍କୁ ସଟଡାଉନ୍ କିମ୍ବା କର୍ଫ୍ୟୁ ଭାୟୋଲେଟ୍ କରିବା ପାଇଁ ଧରିବା ଆମକୁ ବିଶେଷ ପ୍ରଫେସନାଲ୍ ସାଟିସ୍ଫାକ୍ସନ୍ ଦେଉଛି, ଦୁଃଖ ଦେଉଛି। ହେଲେ ବି ଆମେ ବାଧ୍ୟ ଆପଣଙ୍କ ଇଣ୍ଟରେଷ୍ଟରେ, ଓଡ଼ିଶା ଇଣ୍ଟରେଷ୍ଟରେ କି ଆମେ ସେ ଯେତେ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ସମସ୍ତ ରେଷ୍ଟ୍ରିକ୍ସନ୍କୁ ଆମେ ଖୁବ୍ ଭଲ ଭାବରେ ଇନଫୋର୍ସମେଣ୍ଟ କରିବୁ, କରିଛୁ, ଆଉ କଡ଼ା ଭାବରେ ଇନଫୋର୍ସମେଣ୍ଟ କରିବୁ। ମୁଁ ଟିକେ ଜଣାଇବାକୁ ଚାହେଁ ଏବେ ପର୍ଯ୍ୟନ୍ତ କ'ଣ କ'ଣ କରିଛୁ। ଏ ମାସରେ, ଖାଲି ଅପ୍ରିଲ ମାସ ମୁଁ କଥା ଜଣାଇବାକୁ ଚାହେଁ, ଖାଲି ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ୍ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଅପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଆଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ପାଇଁ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। ଟୋଟାଲ ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂ ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ। ସିମିଲାରଲି ଆମେ 350 ଦୋକାନୀ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ୍ କିମ୍ବା ଅଦର ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେଇଛୁ, ସିଲ୍ କରିଦେଇଛୁ। କାହିଁକି? ସେଠି ବହୁତ ଗହଳି ରହୁଛି। ଆମେ ଏ ମାସରେ ହିଁ 418 ଜଣକୁ ଗିରଫ କରିଛୁ ଏ ଖାଲି କୋଭିଡ଼ କଟକଣା ନ ମାନିବା। ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, ଏନବିଡବ୍ଲ୍ୟୁ ୱାରଣ୍ଟ ଅଛି, କ୍ରାଇମ୍ କରିଛନ୍ତି। ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫାକ୍ସନ୍ ହୁଏ ପ୍ରଫେସନାଲ। ଆମେ ଦୁଃଖ ସାଙ୍ଗେ କରିଛୁ, ବଟ୍ କରିଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଅପ୍ରିଲ ମାସ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ୍ ମାମଲା ଏ ପିରିୟଡ଼ରେ ରୁଜୁ କରୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରି। ଆମ ପାଇଁ ଖୁସି ଖୁସି ମାନେ ପ୍ରଫେସନାଲ ସାଟିସ୍ଫାକ୍ସନ୍ ହୁଏ ଯେତେବେଳେ କ୍ରାଇମ୍ ଧରେ, କ୍ରିମିନାଲ ଧରେ। ବଟ୍ ଦେଶ ରକ୍ଷା ପାଇଁ, ରାଜ୍ୟ ରକ୍ଷା ପାଇଁ, ଆପଣଙ୍କ ରକ୍ଷା ପାଇଁ ଏ କରିବାକୁ ବାଧ୍ୟ। ମୋ ପୁଣି ଆପଣ ସେ ଅପିଲ ଅଛି, ଦୟା କରିକି ସବୁବେଳେ ମାସ୍କ ପିନ୍ଧନ୍ତୁ, 5 ଫିଟ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ରାତିର ଯେ ନାଇଟ୍ କର୍ଫ୍ୟୁ ଅଛି କିମ୍ବା ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ଭଲ ଭାବରେ ପାଳନ କରନ୍ତୁ। ନହେଲେ ଆମେ ବାଧ୍ୟ ଆପଣଙ୍କ ବିରୁଦ୍ଧ କାର୍ଯ୍ୟବାହୀ କରିବାକୁ, ଯେଉଁଟା ଫାଇନ୍ ହେଇପାରେ, ଅରେଷ୍ଟ ହେଇପାରେ, କେସ୍ ହେଇପାରେ। ସେଇଟା ଅନପ୍ଲେଜେଣ୍ଟ କାମ, ଆମେ ଚାହୁଁନୁ। ପୁଣି ମୁଁ ଆପଣଙ୍କୁ ଅପିଲ କରୁଛି ଯେ ଆପଣମାନେ ସମସ୍ତେ ନିଜ ରକ୍ଷା ପାଇଁ ଏବଂ ଓଡ଼ିଶା ରକ୍ଷା ପାଇଁ ଏ ତିନିଟା ଯେ ମେନ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରର ଯେ ଲକଡାଉନ୍ କିମ୍ବା କର୍ଫ୍ୟୁ ଅଛି, ତାକୁ ପାଳନ କରିବା।